तो हाय फ्रेंड, नमस्कार भाई और भौणी मैंने स्वागत करछि मोर गोटे पुଣି ଥରେ ନେଇ ଆସିଛି ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି ହେଲା ମଣିଷର ପ୍ରକୃତି ବିଷୟରେ। ସବୁଥିରେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିବାର ବହୁତ ଜରୁରୀ। ମଣିଷକୁ ଚିହ୍ନିବାକୁ ବହୁତ ଜରୁରୀ। ମଣିଷ ବହୁତ ପ୍ରକାର, ଅନେକ ପ୍ରକାର ସାଙ୍ଗସାଥି, ବାପା ମା, ଘର, ଭାଇ, ବନ୍ଧୁ, ଦୁନିଆ ପ୍ରକାର ଥାନ୍ତି। କିନ୍ତୁ ଯେତେବେଳେ ଆପଣ ଶୁଭ କାମ କରିବାକୁ ଯିବେ, ଯେକୌଣସି କାମ ହଉ ପର୍ସନାଲ ଆପଣ ନିଜଠୁ ବଳିକି କେହି ଜାଣିବା ଜରୁରୀ ନୁହଁ। ବୁଝିପାରିଲେ? ନିଜକୁ ପହିଲା ଜାଣ, ତାପରେ ଆଉ ଜଣକୁ ଚିହ୍ନିବ। ଶୁଭ କାମ ହେଲା ସେଇଟା ଯେକୌଣସି ଆପଣ କରନ୍ତୁ। ଏକ୍ଜାମ୍ପଲ୍ ମୋତେ ଗୋଟେ ଛୋଟିଆ ବେପାର ଗୋଟେ କରିବାର ଅଛି। ସେଟା ମନ ଭିତରେ ରଖିଥିବି, ବେପାର ଆରମ୍ଭ କରିବି, ଖୋଲିବେ ଦୋକାନ। ଲୋକଙ୍କୁ କହିବେ ନା ଭାଇ ମୁଁ ଦୋକାନଟେ କଲେ। ତା ପୂର୍ବରୁ କେବେ କୌଣସି ମଣିଷକୁ କହିବେ ନାହିଁ ମୁଁ ବେପାର କରିବି, କେମିତି ହେବ କ'ଣ ହେବ। ଯେଉଁ ବେପାରଟା ଭଲ ଥିଲେ ବି ଲୋକ କହିବେ ନା ଏଇଟା ଖରାପ ହେବ, ଏ ଲସ୍ ହେବ, ନା ଖରାପ ହେଇଯିବ, ନା ଏଠି ବସେଇ ଦେବେନି, ଏ ରଖିପାରିବେନି, ଏ ତୁ କରିପାରିବୁନି, ଏ କୁଡ଼ିଆଟା, ଏ ଶୁଆଟା। ଏମିତି ଅନେକ ପ୍ରକାର ମଣିଷ ଅଛନ୍ତି ତାକୁ ଖରାପ ଚିନ୍ତାଧାରା ଦେବେ, ଯେଉଁଟାକି ନେଗେଟିଭ୍ ଏନର୍ଜି ଦେବେ। ଆଉ ପଜିଟିଭ୍ ଥିଙ୍କିଂ ଯେଉଁଟା, ଯେତେବେଳେ ବେପାର ଆରମ୍ଭ ହୋଇଯିବ, ଦୋକାନଟେ କରିକି ଜଣେ ବେପାରୀ ବସିବ, ତଳେ ହଉ ୟା ଠେଲାଟେ ହଉ ୟା ଗୁଚୁପ ହଉ ୟା ଫଳମୂଳ ହଉ ୟା ଯେକୌଣସି ବେପାରୀ ହଉ, କ'ଣ କହିବେ ଭାଇ ଦୋକାନଟା କହୁଥିଲୁ ତ କାଲି ଦେଲି, 3-4 ଦିନ ହେଇଗଲାଣି ଘରେ। ହଁ ହଁ, ଆଚ୍ଛା ଏଇଟା ବାଇଗଣ କିଲୋ କେତେ? 60 ଟଙ୍କା। ସେଉ କିଲୋ ନା 150 ଟଙ୍କା। ଆଉ କଦଳୀ କିଲୋ 80 ଟଙ୍କା। ଅଙ୍ଗୁର ନା 150 ଟଙ୍କା। ଆଚ୍ଛା ଦେବେ, ହଉ ହଉ ଏଥିରୁ 250 ଦେଖାଇ ନେଇକି ଯିବେ। ସେହି ଲୋକ ଯେଉଁମାନେ ଆପଣଙ୍କୁ ନେଗେଟିଭ୍ ଥିଙ୍କିଂ ଦେଇଥିବେ, ହେଇଗଲା ଫାଷ୍ଟ। ଦ୍ୱିତୀୟ ହେଉଛି ଯେଉଁମାନେ ଗୁରୁଜ୍ଞାନୀ ଲୋକ, ସେମାନେ କେବେ କାହାକୁ ଖରାପ କଥା କହିବେନି। ଖରାପ କଥା ମାନେ କ'ଣ? କି କହିବେ ଗୁରୁଜନଙ୍କ ଲୋକ, ଭାଇ ମୁଁ ଗୋଟେ ବଡ଼ ଫ୍ୟାକ୍ଟ୍ରି କରିବାକୁ ଚାହୁଁଛି, କି ବଡ଼ ପ୍ଲାଣ୍ଟ କରିବାକୁ ଚାହୁଁଛି, କି ବଡ଼, ସେମାନେ କେବେ କହିବେନି ଖରାପ କହିବେ। କିନ୍ତୁ ଆପଣଙ୍କୁ ବି ଅନୁରୋଧ, ଏଇଟା ଥିଲା ଫର୍ ଏକ୍ଜାମ୍ପଲ୍ କି ଯେତେବେଳେ ରାବଣ ମରିଥିଲେ, ସେତେବେଳେ ରାମ କହିଥିଲେ ଲକ୍ଷ୍ମଣ ଯାଅ ତାଙ୍କଠୁ 3ଟି ଶିକ୍ଷା ନେଇକି ଆସ। 3ଟି ଶିକ୍ଷା ହେଲା କି ସିଏ ରାମକୁ ଜାଣିପାରିଲା ନାହିଁ ବୋଲି ସିଏ ମୃତ୍ୟୁଗ୍ରହଣ କଲା। ସେ ଭାବିଲା ବାନର ସେନାକୁ ବହୁତ କମଜୋର, ମାନେ ମଣିଷକୁ କେବେ କାହାକୁ କମଜୋର ଭାବିବନି। ସେ ଯେତେ ବଡ଼ ଦାଦା ହେଇଥାଉ, ଯେତେ ବଡ଼ ବୁଦ୍ଧି ଜ୍ଞାନ ହେଇଥାଉ, ଯେତେ ବଡ଼ ପଇସା ବାଲା ହେଇଥାଉ, ହେଲା, ତାକେ ଚାହିଁଲେ ଗୋଟେ ପିମ୍ପୁଡ଼ି ତାକୁ ମାରିଦେବ। ଚାହିଁଲା ମୃତ୍ୟୁ ଏମିତି ଆସିବ ସେ ବି ଜାଣିପାରିବା। ଏସବୁ ବିଶେଷ ସୂଚନା। ଆଉ ଏଇ ଜିନିଷଟା ଜାଣିବା ଦରକାର। ଆଉ ଯେଉଁମାନେ କହୁନାହାନ୍ତି ମୁଁ ଏ ଏରିଆର ସେର୍, ହେଲା, ସେଟା ସବୁ ଭୁଲ। ହେଲା, ଆମେ ଦୁନିଆ ବୁଲି ସାରିଲୁଣି, ଆଉ ଲୋକଙ୍କୁ ଚିହ୍ନି ସାରିଲୁଣି। ସେଟା ଚିନ୍ତାଧାରା କେବେ କାହାକୁ ମଣିଷ ଜୀବନେ ଭୁଲ କରିବେନି, କାହାକୁ ଡରିବେନି, ଅନ୍ୟାୟରେ ଯିବେ ନାହିଁ, ଆଉ ଅନ୍ୟାୟ ହେଲେ ଛାଡ଼ିବେ ନାହିଁ କାହାକୁ। ତ ସେକେଣ୍ଡ ଟପିକଟି ହେଉଛି କେବେ ବି କାହାର ଅନ୍ୟାୟ ଚାହ। ଆମେ କାହାକୁ ଯଦି ଖାଇବାକୁ ଦେଇପାରିବାନି, ତ କାହାକୁ ପେଟକୁ ଲାତ ମାରିବା କଥା। ମଣିଷ ଜୀବନ, ସମସ୍ତେ ବଞ୍ଚିବା, ସମସ୍ତେ ରହିବା, ଏହି ପରିବାର, ସମସ୍ତେ ଗୋଟେ ପରିବାର ହେଉଛି ଭାରତବର୍ଷ। କେତେଟା ଲୋକ ଅଛନ୍ତି ଏଇ ଏତେ ପଇସା କମାଉଛି, ହାଫ୍ ପ୍ୟାଣ୍ଟ ହେଇ ବୁଲୁଛି, କିନ୍ତୁ କେବେ ବି କାହାକୁ ଦେଖାଉ ନାହିଁ। ପଇସା ଆଜି ଅଛି, କାଲିକି ନାହିଁ। କୋଟି ଟଙ୍କା ଥିଲେ ବି 6/3 ଗୋଟେ ଜାଗାରେ ଯାଇକି ରାମ ରାମ ସତ୍ୟ ହେ, ହରି ରାମ ସତ୍ୟ। ଇଗୋ, ଆଟିଚ୍ୟୁଡ୍ କେବେ ବି ନାହିଁ। ଜଣେ ଖରାପ କଥା କହିଦେଲା, ଶୁଣିଯିବେ,
କହିବା ଲୋକରୁ ସହିବା ଲୋକ ବହୁତ ବଡ଼। ଏଇଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା। ଆଉ ଏମିତି ଜାଗାରେ ତାକେ କହିବେ ଯେ ସେ ମରିବା ପୂର୍ବରୁ ଚିନ୍ତା କରିଥିଲା କି କେଉଁଦିନ ମୁଁ ମଲି ଆଉ କ'ଣ ପାଇଁ ମଲେ ସେ ଭାବିଥିବ। ଏମିତିଆ ପରିଶ୍ରମ କରିକି ଲୋକଙ୍କୁ ଖଟେଇକି ମିଛ ସତ କହିକି ଲୋକଙ୍କୁ ପଇସା ବାକି ରଖିକି ଲୋକଙ୍କୁ ପଇସା ନ ଦେବ, ସେ ବି କାଲି କେଉଁଠୁ ପଇସା ଆଣିଥିବ, ସେ ବି କାହାର ବାକି ରଖିଥିବ, ସେ ପୁଣି କାହାକୁ ପଇସା ଦେବ। ଏମିତି ଅନେକ ଲୋକ, ତମେ ଯେମିତି ବେପାର କରୁଛ ସମସ୍ତେ ସେମିତି ବେପାର ଲୋକ। ଆଉ ଇଏ ହେଲା ମଣିଷର ଜ୍ଞାନ। ବହୁତ ସାରା ଲୋକ ଏମିତି କରନ୍ତି, ଭଲ ଭଲ କଥା କହିକି ମିଠା ମିଠା କଥା କହିକି କାମ ସରିଗଲା ପରେ ନା ପଇସା ଥିବେ, ନା ଫୋନ୍ ଉଠେଇବେ, ନା ତମକୁ ଦେଖା ସାକ୍ଷାତ କରିବେ। ତମେ ଯଦି 50 ଟଙ୍କା ଲାଗିଥିବ, ମୁଁ ବି କାହାର 5 ଟଙ୍କା ଲାଗିଥିବି। ପରିସ୍ଥିତି ଏମିତି ଜାଗାରେ ବଦଳିଯିବ, ଏମିତି ଜାଗାରେ ବଦଳିଯିବ, ମଣିଷ ଜାଣି ବି ପାରିବନି ପରିସ୍ଥିତି କ'ଣ କେମିତି ବଦଳିବ। ଆଉ କାହା ଭାଗ୍ୟ କେମିତି ଚଳିଯିବ ଯେ ସେ ଆଜି ଜୋତା ସଫା କରିଦେବା ଲୋକ ଓଡ଼ି ସୋରୁମ୍ ଧରିବ, ଓଡ଼ି କାର୍ ଧରିକି ବୁଲିବ, ଚାହା ବାଲା ଧରିବ ମଶୁରୀ ଧରିକି ବୁଲିବ, ଜାଗୁଆର ଧରିକି ବୁଲିବ। କିନ୍ତୁ ଭାଗ୍ୟ କେବେ କାହା ସାଙ୍ଗେ ନିଜକୁ ତୁଳନା କରିବ। ଜଣଙ୍କ ସାଙ୍ଗେ ତୁଳନା ହେବ। ଯାହା ବି ଦେଇଛି ମୋତେ ଭଗବାନ ଠିକ୍ ଦେଇଛି, ଯେତିକି ଦେଇଛି ସେତିକି ଦେଇଛି, ସେତିକିରେ ଶାନ୍ତି ରୁହ। ଆଉ ଏତିକି କହିକି ମୁଁ ମୋର ଭିଡ଼ିଓଟା ସମ୍ଭବ କରୁଛି। ଭଲ ଲାଗିଥିଲା ଲାଇକ୍ ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।